1992 କଥା। ପ୍ରୀତିର ପ୍ରେମରେ ସେତେବେଳେ ମୁଁ ନୂଆ ନୂଆ ପଡ଼ିଥାଏ। ସେବେକା ପ୍ରେମ ଥିଲା ଅଲଗା। ନା ଥିଲା ଫୋନ୍, ନା ଥିଲା ମେସେଜ, କେବଳ ଚିଠି ଆଉ ତାର ଚାହାଣୀ, ଯାହା କହିଦେଉଥିଲା ମନର ଭାବନା। ଆପଣଙ୍କୁ ଲାଗେନି? 90sର ପ୍ରେମ କହିବାଠାରୁ ବେଶୀ ଅନୁଭବ କରିବାର ଥିଲା। मन चोरी होए बोली कहानी रे सुनी थिली तते देख देला परे आपे आपे बुझी गली तो पर झियाटिए सपन रे देखी थिली केबे पुणी देखा हेबा मने मने खोजुथिली आखी साथे आखी हेला एकाठी।